ଶାସକ ଦଳ ପାଇଁ ଗୋଟିଏ ଆଇନ, ବିରୋଧୀ ଦଳ ପାଇଁ ଆଉ ଗୋଟିଏ ଆଇନ। ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁଙ୍କର ଏମିତି ଆଭିମୁଖ୍ୟ କାହିଁକି? କ'ଣ ଆଇନଠୁ ଉର୍ଦ୍ଧ୍ୱରେ ନୟାଗଡ଼ ଜିଲ୍ଲାପାଳ? ବିନା କାରଣ ଦର୍ଶା ନୋଟିସ୍ରେ ଅଭିଯୋଗ ମାତ୍ରେ ଜଣେ ବିରୋଧୀ ଦଳ ସମର୍ଥିତ ସରପଞ୍ଚଙ୍କୁ ଜିଲ୍ଲାପାଳ ପଦଚ୍ୟୁତ କରିଦେଇଥିଲେ। ପରି ହତ୍ୟାକାଣ୍ଡ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ସରପଞ୍ଚଙ୍କୁ ୱାର୍ଡ ମେମ୍ବରଙ୍କ ବହୁମତରେ ବହିଷ୍କାର କରିଦେଇଥିଲେ। କିନ୍ତୁ ଏକ ବର୍ଷ ହେଲା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବି ଶାସକ ଦଳର ଜଣେ ସରପଞ୍ଚଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ଜିଲ୍ଲାପାଳ? ଜିଲ୍ଲାପାଳଙ୍କର ନିରପେକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ଏକ, ପରିହତ୍ୟା ମାମଲାରେ ମନ୍ତ୍ରୀଙ୍କର ବିବାଦୀୟ ଅଡିଓ ଭାଇରାଲ କରି ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ତେବେ ଏହାର କିଛି ଦିନ ପରେ ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କ ଅନାସ୍ଥା ପ୍ରସ୍ତାବ ଆଧାରରେ ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ପଦରୁ ହଟାଇଦେଲେ ଜିଲ୍ଲାପାଳ। ଅଭିଯୋଗ ଦୁଇ, ଠିକ୍ ସେହିପରି ଭାବେ ଶାସକ ଦଳର ବିଧାୟକଙ୍କୁ ସମର୍ଥନ ନ ଦେବାରୁ ରଣପୁର ବ୍ଲକ ରଙ୍କଦେଉଳି ପଞ୍ଚାୟତର ସରପଞ୍ଚ ମାଧବ ଚନ୍ଦ୍ର ସାହୁଙ୍କୁ ତିନୋଟି ବୈଠକରେ ଉପସ୍ଥିତ ନଥିବା କହି ବିନା କାରଣ ଦର୍ଶା ନୋଟିସ୍ରେ ପଦଚ୍ୟୁତ କରିଥିଲେ ନୟାଗଡ଼ ଜିଲ୍ଲାପାଳ। ଅଭିଯୋଗ ତିନି, ମାତ୍ର ଦିଲ୍ଲୀରେ ରହୁଥିବା ଓଡ଼ଗାଁ ବ୍ଲକ ସାକେରୀ ପଞ୍ଚାୟତର ସରପଞ୍ଚ ବିବେକାନନ୍ଦ ପ୍ରଧାନ ପଞ୍ଚାୟତର କୌଣସି ବୈଠକକୁ ଆସୁନାହାନ୍ତି। ଏନେଇ ତିନି ବର୍ଷ ହେଲା ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କ ଲିଖିତ ଅଭିଯୋଗ ରହିଛି। ଦୀର୍ଘ ଏକ ବର୍ଷ ହେଲା ହାଇକୋର୍ଟ ଘଟଣାକୁ ବିଚାରକୁ ନେଇ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ପରେ ବି ଜିଲ୍ଲାପାଳ ଚୁପ୍। ଶାସକ ଦଳର ସରପଞ୍ଚଙ୍କୁ ଜିଲ୍ଲାପାଳ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଆସୁଛି। ଆକ୍ଚୁଆଲି ମିଟିଂ ହେଇଥିଲା, ତିନିଟା ଦସ୍ତଖତ କରିନି ବୋଲି ମୋତେ ସେଇଥିରୁ ୱାର୍ଡମେନ୍ମାନେ କ'ଣ ଲେଖିଥିଲେ, ୱାର୍ଡମେନ୍ମାନଙ୍କର ଯେଉଁ ଦସ୍ତଖତ କରିଛନ୍ତି ତାଙ୍କର ବ୍ଲାଙ୍କ ପେପରରେ ଦସ୍ତଖତ ନେଇକି ପରେ ରାଜନୈତିକ କିଛି ଲୋକ ତାକୁ ଲେଖିକି କଲେକ୍ଟରଙ୍କୁ ଦେଇଥିଲେ। କଲେକ୍ଟର ବି ମୋତେ କୌଣସି ସୋକଜ ନୋଟିସ୍ ନ ଦେଇକି ଡାଇରେକ୍ଟ ମୋତେ ସସ୍ପେଣ୍ଡ କରିଦେଲେ। ସରପଞ୍ଚମାନଙ୍କୁ ବିଦା କରିବା ଆଉ ଗୋଟେ ସରପଞ୍ଚଙ୍କୁ ଜାଣିଶୁଣିକରି ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିକି ବିଦା ନ କରିବା, ଯେଉଁ ଘଟଣା ସବୁ ଘଟିଛି ନୟାଗଡ଼ରେ, ଆଉ ନୟାଗଡ଼ର ଜିଲ୍ଲାପାଳ ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ନୟାଗଡ଼ ପାଇଁ କାମ କରୁଛନ୍ତି, ଏ କଥା ନୟାଗଡ଼ ଲୋକ ଛିଛି କରୁଛନ୍ତି, ନିନ୍ଦା କରୁଛନ୍ତି, ଏସବୁ କଥାକୁ ବିଚାର କରିକି ଆମେ ଦୃଢ଼ ଦାବି କରୁଛୁ କି ନୟାଗଡ଼ ଜିଲ୍ଲାପାଳକୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 115 ଧାରା ଅନୁଯାୟୀ ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ କ୍ରମେ ଅଭିଯୋଗର 6 ମାସ ମଧ୍ୟରେ ଏହାର ଯାଞ୍ଚ କରି ଜିଲ୍ଲାପାଳ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ନିୟମ ରହିଛି। ଶାସକ ଦଳ ସମର୍ଥିତ ସାକେରୀ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ଜିଲ୍ଲାପାଳ? କାହା ଚାପରେ ଅଦାଲତଙ୍କ ହସ୍ତକ୍ଷେପ ପରେ ବି ଚୁପ୍ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ? ଯଦି ଜିଲ୍ଲାପାଳ ରାଜନୈତିକ କାର୍ଯ୍ୟକ୍ରମ କରିବେ ତାହେଲେ ରାଜନୈତିକ ଦଳମାନେ କ'ଣ କରିବେ? ତେଣୁକରି ରାଜନୈତିକ ଦଳ ହିସାବରେ ବର୍ତ୍ତମାନର ଜିଲ୍ଲାପାଳ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ଏଇ ନୟାଗଡ଼ ଜିଲ୍ଲାରୁ ବହିଷ୍କାର କରାଯାଉ, ତାଙ୍କୁ ବାହାର କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଅର୍ଡ଼ରଟା କରିବା ପାଇଁ ଜିଲ୍ଲାପାଳଙ୍କୁ କେତେ ଦିନ ଆଉ ଲାଗିବ ବୋଲି ଆମେ ଯଦି ପ୍ରଶ୍ନ କରୁଛୁ, ଏବଂ ସାରା ରାଜ୍ୟରେ ସାରା ଦେଶରେ ଯେଉଁ ନ୍ୟାୟ ପ୍ରଦାନ ବ୍ୟବସ୍ଥା ଅଛି, ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଇଏ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି, ତେଣୁ ଆଙ୍କୁ ଜଣେ ଆଇନର ଶାସନ ନୟାଗଡ଼ ଜିଲ୍ଲାରେ ନାହିଁ ବୋଲି ଆମେ କହିବୁ। ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନରେ ନିଜର ସାମ୍ବିଧାନିକ କ୍ଷମତାର ଦୁରୁପଯୋଗ କରି ଜିଲ୍ଲାପାଳଙ୍କ ଏହି ପାତରନ୍ତର ନୀତି ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।